ଦେଖୁଥିବେ ଆମର ଏଠି ଗୋଟେ ଜାଗା ସାରୁ ହେଇଛି, ଏତେ ମିଠା ସେ ଆଉ କିଛି ରଖୁନାହାନ୍ତି। ଏଟା ସାରୁ ଦେଖୁଛନ୍ତି ତ? ହଁ ଠିକ ଅଛି ଠିକ ଅଛି। ବଡ଼ ବଡ଼ ହେଇଯିବ, ଛୋଟ ଗୁଡ଼ା ବଡ଼ ଗୁଡ଼ା ନାହିଁ, ନେଇ ସାରିଛନ୍ତି ସବୁ। নটিয়া নটিয়া উপড়বে নাই করি বুড়ি নবন না হুম ଏଟା ବହୁତ ନଟା ଥିଲା, ସଫା କରିଦେଇ ସାରିଲେଣି ସାରୁ ନେଇ ନେଇକି। ଏବେ ସୁବିଧା ହେଇଗଲା, ଷେଣ୍ଢ ଗୁରୁ ଗୁଡାକୁ ପଶତେ, ଏଟା ନଟା ଥିଲା ପଶୁନଥିଲେ। ବଡ ବଡ ବୋଲି ନାହିଁ। ପରି ନେ ରାନ୍ଧବୁ, ଶୀଘ୍ର ରାନ୍ଧେ। ଭଲ ସାରୁଟା, ଆଳୁ କାନ କାଟିବ କାଇଁ କାହିଁକି ବାଡ଼ି ପଡ ନା, ସେଗୁଡା ବି ଭଲ ଲାଗେ। ଦେଖିଆ ମୁଁ ଗୋଟେ ପାଇଛି, ଏଇଟା ନା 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 ସାରୁ ଚାଷ ବାଡ଼ି ନା କିସ ବାଡ଼ି ନାହିଁ, ମୋର ସବୁ ଫସଲ ନଷ୍ଟ କରିଦେଲା ନାହିଁ। ଏପଟେ ଷେଣ୍ଢ ପଶିଯିବ, ଷେଣ୍ଢ ପଶିକି ଏଇ ମୋ ଧାନ ଖାଇଗଲାଣି। କଣ କରାଯିବ ସାର୍? ମୁଁ ଆତ୍ମହତ୍ୟା କରିଦେବି, ନହେଲେ ଏଇ ମୁଣ୍ଡ କାଟି ଗଛରେ ଜୀବନ ଦେଇଦେବି। ଆଚ୍ଛା ଏଇ ସାରୁ ହରିହାଟର ଲୋକ ଗାଲୁ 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 ଖାଇ ଉଠୁଛି। ଆଉ ଏଉଠୁ ନେଇକି ତମକୁ ଘାଣ୍ଟ କରିକି ଦେଇଦେଲେ ପୁନେଇରେ। ହରିଙ୍କର କତର 500 ଲୋକ ଖାଇଗଲେ ସାରୁ। ବଢିଆ ଲାଗୁଛି କାହିଁକିନା ତେଲର ଭାଜି ଦେଇଛନ୍ତି ନା, ଆଉ ବଢିଆ ନାଗିବ। ହଁ, ତେଲର ଭାଜି ଦେଲେ ସେ ଭଲ ଲାଗିବ। ରାନ୍ଧି ପାଇଲେ ସବୁ ଜିନିଷ ଠିକ। ପୁନ ମୁସିନ ହଉଛି ନା আমি গাদি দিটা লেলকিয়ে যেতেলে গেন্ডুয়া উপুড়াত না হানি বেড়ি পদাই তো পুন হଉଛି না আয় উপুড়া কাটা 10-12টা খন্ড আয় গুছি দিতে পুনি সারা তুমি দেখালা কেবে সারা তো বেড়ি পদারে আসি ଏଟା କେତେ ନଟା ଥିଲା ନାହିଁ ଟୋଟାଲ ଦୟା ବାରିକି ସେ କୋଡ଼ିଆ କଡର ହେଇଛି ଯେ ସେନେ କିଛି କମ ଥିଲା। ନା ଆମର ନେଇଛି ନାଛି ଦବ ଆଉ ଦେଇ ତେଲର ଖାଇକି ଆଗ ଭାଜି କିସ ଖାଉଛୁ? ଏଇ କିସ ଖାଉଛୁ? ହଲିଛି। ଆଚ୍ଛା ହଉ। ଆମର ତ ନ ଖାଇବା ଲୋକ, ମତେ ଆଉ ଟିକେ ଦଉନି ତରକାରୀ। ସିଝେଇଦେଲେ ଭାତୁଆ ମେଲ୍ଟ ହେଇଯିବ, ତେଲର ଭାଜିକି ନା ନା ଭାଜିକି ରାନ୍ଧିନେ ଭଲ ଲାଗିବ। ତେଲର ଛାଣିବୁ ନା ନା ଆଳୁ ତ ଏରকম କରିଦବୁ ସବୁ ମିଡିୟମ ଟିକେ ତେଲର ହଳଦୀ ପକେଇ ଦେଇ ଟିକେ ଖାଲି ଭାଜି ଆଣିବୁ, ସେ ସାରୁଟାକୁ ଫିଟିବୁ। ଅତି ଚେର ଯେଟା ନ ପାଉଛି ଆଜି ମୁଣ୍ଡିଆ ମୁଣ୍ଡି
ସେଦିନ କହିଲା କିସ ସାରୁ କାମ ନ କଲା କହିଲା କିଛି ପରିବା ଠେଲିଦେଲା ଲୋକ କହିଲେ ଖୁମ ଆଳୁ ଖୁମ ଆଳୁ ଯେ rate ସମସ୍ତେ ସମସ୍ତେ ବି ସେ ତ କହିଲେ ଖୁମ ଆଳୁ କିନ୍ତୁ ସାରୁ ପଡିକି ଘାଣ୍ଟ ହେଇଛି କେହି ଜାଣିପାରିଲେନି। ଆଇକା ତ ନା ପକାଏ ତ ଖୁମ ଆଳୁ ନଦୀ ଛୁଆ ଖାଏ ତ ନା ଜମତଲେ ଦିବ କନା କାକନା ଖୁମ ଆଳୁ ରେଟ୍ ଅଛି ଯାଉ ଏଥର ଆଣିଛୁ ତାନେ କିଛି ପଇସା ଖର୍ଚ୍ଚ କରିଛି କି ଆଳୁ ଆଣିଛି ଛୋଟ ସାରୁ ନେଇଛି ତ ଛାଣିକି ଦେଇଛି କହିଲା ଖୁମ ଆଳୁ ଆଇତେ ବାବୁ ତ ନା ଖୁମ ଆଳୁ ନେ ଲା ଆମ ତ କାଜି ତେନ ଖୁମ ଆଳୁ ନା ନା ମୁଁ ବି ଖାଇଥିଲି ଯେତେବେଳେ ଆଣିକି ଦେଇଥିଲି ମୁଁ କହିଲି ଖୁମ ଆଳୁ ମିଶେଇଛନ୍ତି ଆଉ ଟାଣ ଟାଣି ତେଲର ପୁରା ପୁରା ଡ୍ରାଏ କରିଦେଇଛନ୍ତି ପୁରା ଡ୍ରାଏ କରିଦେଇଛନ୍ତି ପୁରା କିନ୍ତୁ ସେ ରୁଷିଆ ଟା ଠିକ ପଡୁନି ହଁ ଖଟା ଯେ ଆମର ନନା ରାନ୍ଧିଥିଲା ଯିଏ ବି ରାନ୍ଧୁ ଖଟା ବି ଭଲ ହେଇଛି ଘାଣ୍ଟ ବି ଭଲ ହେଇଛି। ଭାତଟା ବି ହୁଁ ଚାଉଳିଆ ହୁଁ ସବୁଆଡେ ସର୍ଟ ହେଲା ସାରୁ ସବୁ ଏବେ ଆଣିକି ଦେଖନ୍ତୁ ଧୁଆ ସରିଯାଇଛି ଏ ସାରୁ ବହୁତ ମିଠା ଆପଣ ଦେଖିପାରୁଥିବେ ସାରୁ ଧୁଆ ହେଇକି ପରିଷ୍କାର ହେଇକି ଅଣା ହେଇଛି ଆଉ ତା ଭିତରୁ ଦିଟା ମମତା କାଟିଲେଣି ଏବେ ଦେଖିପାରୁଥିବେ ଏ ସାରୁ କୁଣ୍ଡି ହୁଏନି କଟା ଚାଲିଛି ସବୁ ଖାଇ ଖାଇକି ମିଠା କରିସାରିଲେଣି ମିଠା ହେଇଗଲାଣି ସମସ୍ତେ ନେଇକି ଖାଉଛନ୍ତି ପୁରା ମିଠା ଆଳୁ ରକୁ ସେ କଣ ବସେଇଛ ଆଳୁ ଭାଜୁଛି ତମ କାମ ଯିବ ବାପା ଗଲେଣି ବାପା ଗଲେ ମୁଢି ଖାଇଲେ ଅଣ୍ଡା ଗୋଟେ ଥିଲା ଭାଜିଦେଲି ଗଲେ ସାରୁଟାକୁ ରାନ୍ଧିଲା କଣ ସହିତ ରାନ୍ଧିବି ତେନ୍ତୁଳି